শ্রীমদ্ভাগবত চতুর্থ স্কন্ধ নবম অধ্যায়। সুত উবাচ ঘোর বনে রাত্র কালে জানতি মুনিজনে অন্তরিক্ষ বাণী তাকু শুভিলা গগনে মধুবন কালিন্দী দক্ষিণ তটে রহি নিশ্চল আসনে তপসাধ্য কর তুহি অন্তরিক্ষ বচন শুনিলা যহু চিতে তৎক্ষণে নমিলা ସେ ମୁନିଙ୍କ ପାଦ ଗତେ କୃତକୃତ୍ୟ ହୋଇ ଯେ ବାଲକ ରକ୍ଷିତ ସେବନୁ ଚଢିଲା ଦୃଢ ଚିତ୍ତେ ଦୂର ପଥ ମନ ସଙ୍ଗ মেলে যে যমুনা তটে যাই অন্তরক্ষ বাণী চিন্তে গগনକୁ চাহি মধু নামে দৈত্য অধিষ্ঠিত পূর্বে থিলা সে কারণু মধুবন নাম সে পাইলা ভীষ্ম সমধাম সে বলাই যুগে যুগে তার পুত্র লবণ যে থিলা বন ভাগে শত্রুঘ্ন রূপে তাকু মারি চক্রধর গ্রামে বসাইলে নাম মথুরা নগর সর্ব পাপ হরই যমুনা জলে জহি তার তীরে বসিলা নিশ্চলে ধ্রুব যাই মুনিଙ୍କର ଉପଦେଶ ସୁମରେ ନିଶ୍ଚଲେ ଯମୁନାରେ ତୀରେ ସେ କଦମ୍ବ ତରୁ ତଲେ ନିଶ୍ଚଳ ଆସନେ ବସି ପ୍ରତ୍ୟାହାର କଲା ହରି ଅନୁଗ୍ରହେ ମନ ନିଶ୍ଚଲେ ରହିଲା ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦয়ে ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ ସର୍ବଭୂତ ଦେହେ ବସେ ଆକାଶର ପ୍ରାୟେ ସର୍ବଗତେ ସର୍ବଭାବେ ସର୍ବଜୀବମୟେ ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟରେ ସୁମରି ବିଷ୍ଣୁର ଚରଣ ଚିତ୍ତେ ଅତି ଦୃଢ଼େ ଧରି ମନେ ବିଚାର ଆସନେ କାର୍ଯ୍ୟ ନାହିଁ ঊর্ধ্ব মুখে ঊর্ধ্ব বাহু তপসাধিব এমন্ত বিচারি সে আসনু উত্তুরিলা দক্ষিণ চরণ সে মেদিনী পৃষ্ঠে দেলা সমস্ত ধরিত্রী কম্পে ধ্রুব পাদ ভরে বনগিরি জলধি সহিতে যা শরীরে বাম পাদ ভরে ঊর্ধ্বে নমিলা ধরণী পুଣି ধ্রুব দ্বিতীয় চরণ স্থাপে আনি বাম পাদ অঙ্গুষ্ঠী অগ্ରରେ ভারা দেই বাম জানু উপরে দক্ষিণ পাଦ থୋଇ ପାଦ ଅଙ୍ଗୁଷ୍ଠୀରେ ଧ୍ରୁବ ନିଶ୍ଚଲେ ରହିଲା ଧ୍ରୁବର ଚରଣ ଭାରେ ଅବନୀ କମ୍ପିଲା ପର୍ବତ ଆଦି ଯେ ବନ ଜଲଧି ସହିତେ କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେହ୍ନେ ବାତେ ଦଶ ଦିଗ କମ୍ପିଲେ ଦିଗ ପାଲେ বিচারিলে ধ্রুবর তপস্যা ভঙ্গ ফলে তেবে নিজ অধিকারে রহিবা সকলে যদ্যমি এହାର তপ রহিব নিশ্চলে চতুর্দশ লোক যহি এহারে কম্পিলে ধ্রুব তপ ভগ্ন জীব কি উপায় কলে মহাঘোর তপ করে সুনীতির বালে দেবঙ্কর ମାନସ কম্পিলা অন্তরালে যম আদি দেবগণ পরম আকুলে ইন্দ্রর সঙ্গতে বসি ভালিলে সকলে হেমন্ত বিচারি দেবে রহিলে চকিতে
ଧ୍ରୁବର ନିଶ୍ଚଳ ତପ ବିଷ୍ଣୁ ପାଦ ଗତେ ପରମ ବ୍ରହ୍ମ ନାମୟ ବାସୁଦେବ ଯତ୍ନେ আগম নিগম পথ যথাতন্ত্র মন্ত্রে বাসুদেব প্রায় সে যে জগত দেখই উন্মিল লোচনে ধ্রুব পরাভব সহি সর্বঘটে সর্বভাবে দেখে হরি রূপ সর্বদিগে অনল পবন সর্বঘট বনগিরি কন্দরে যেতেক পশুযুত বরুণ ভুবনে জল জন্তু যে সমস্ত অস্পগজ সহিতে রাজনপুরে যেতে বিষ্ণুর স্বরূপে রূপ দেখই সমস্তে পাতালে অনন্ত রূপ গগনে অনন্ত এক রূপ রূপ ভেদ কে করিবন্ত জীবঙ্কর দেহে নিত্য যে দেব বসନ୍ତି তার নিজ দেহরে দেবঙ্কর বসতি বিশ্বব্যাপী ধাতার গোচর অর্থে যে হুঁ এণু ব্যাপী অছিদ্র মহিমা কে তু কহুঁ এই অর্থে মন যার বিষ্ণু উচ্চারନ୍ତି সর্বভূতে রহিଛନ୍ତି কেহি ନ ଜାଣନ୍ତି সর্বজন্তু হৃদগতে রবিপ্রায় দিশে ইন্দ্রিয়ঙ্ক ঈশ্বর যে ঋষিকেশ ঘোষে যাহার যে ভক্ত জন প্রলয়ে ন মিশে এণু এ ঐচিত্য নাম সর্বদেবে ঘোষে চরাচর বিশ্বভাব হইছে বিনাশে এণু বিশ্বভাব নাম সর্ব উপদেশে ধ্রুবর লোচন বিষ্ণু পাদে লীলা গলা কর্ণ যুগ বিষ্ণুর সবদে আশ্রয় কলা বচন রহিলা বিষ্ণু চরিত বর্ণনে বিষ্ণু পাদ পদ্ম গন্ধ নাসারন্ধ্র জানে হস্তবেণী সে ভাবে যে হইলে অর্পিত পাদবেণী গোবিন্দ ভুবনে উপগত কর্মেন্দ্রিয়র মিলা পরম ব্রহ্ম রসে শীত ঘর্ম ন লাগিলা বিষ্ণু উপদেশে শব্দ স্পর্শ রস রূপ গন্ধ আদি যেতে বিষ্ণুর চরণে লীন হইলে সমস্তে বাক্য পাণি পাদ লিঙ্গ মূলাধার আদি নিশ্চলে রহিলা ধ্রুব যোগর সন্নিধি তার ঘোর তপ তেজে সর্বতপলীন অগ্নি সুধাকর বায়ু আকাশ পতপন ধ্রুবর উপরে ধরা হুয়ে রসাগত তপ যজ্ঞ সরাসনে উদিত সমস্ত ନିର୍ମଳ ଶୀତଳ ସ୍ୱାଦ ରସ ଯେ ବହନ୍ତି ସୁଗୁପ୍ତେ ସମୀର ବହେ ଶବ୍ଦ ଦ୍ୱାରେ ଚିନ୍ତି ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରୈଲୋକ୍ୟ ସର୍ବଲୀନ ହୋଇଲେ ସୁନୀତି ପୁତ୍ର ପାଖ ସମୀର ବହି ଯେ ଧ୍ରୁବର ଦେହେ ଲାଗି ସେ ବାୟୁର ସ୍ପର୍ଶେ ସର୍ବଦିଗ ସୁଖ ଭାଗି অশেষ শবদ ঘেনি গগনে নিশ্চলে আশ্রয় করি রহিলে ধ্রুবর কর্ণ মূলে ধ্রুব তপ দেখি যে পবন বিচারই মোর লোক তপ বলে সিংহরিব এই এହାର তপস্যা বলে মুহি ক্ষম নুহে এণু କରି ধ্রুব অঙ্গে শীত উষ্ম বহে অপসরা গণে চাহি পারিবু সমাধি ଏହିପରି ଭାବନା ସେ କରଇ ଆରାଧି କାମ କ୍ରୋଧ ଅଛନ୍ତି ଯେ ଆମରି ସଙ୍ଗତେ କେହି ନ ପାରିବେ ପଶି ଏ ବାଲକ ଚିତ୍ତେ ଏମନ୍ତେ ସମସ୍ତ ଦେବ ଇନ୍ଦ୍ର ମୁଖ ଚାହିଁ କହନ୍ତି ସମ୍ଭ୍ରମ ଚିତ୍ତେ ଶିରେ କର ଦେଇ
କି ବୁଦ୍ଧି କରିବା ଏବେ ଦେବ ଦେ ଶୁଣ ଦେବରାୟ। ଧ୍ରୁବର ତପସ୍ୟା ଭଗ୍ନେ କି ଅଛି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି, ତପ ଭଗ୍ନେ ନିମନ୍ତେ ଉପାୟ ମନେ ଗୁଣି। ବୋଇଲେ ସ୍ୱଭାବେ ଏ ବାଲକ ଦେହ ଧରେ, ଭୟଙ୍କର ଭୂତଗଣ ଦେଖି ଅବା ଡରେ। ଭୟଙ୍କର ରୂପ ଦେଖି ବାଲକେ ଡରନ୍ତି, ଅନ୍ୟ କିଛି ପ୍ରକାରେ ହାର ନାହିଁ ଭ୍ରାନ୍ତି। ଆସୁରୀ ମାୟାରେ ଯେବେ ଭଗ୍ନ କରିପାର, ନିଶ୍ଚିନ୍ତେ ବୁଞ୍ଜିବ ତୁମେ ଯେ ଯା ଅଧିକାର। ଅନ୍ୟଥା ଉପାୟ ନାହିଁ ସେ ତପର ଭଗ୍ନେ, ଧ୍ରୁବର ତପସ୍ୟା ଯେବେ ଭଗ୍ନ ପ୍ରୟୋଜନେ। ଇନ୍ଦ୍ରର ସଙ୍ଗତେ ଦେବେ ହେମନ୍ତ ବିଚାରି, ଭୂତଗଣେ ଧାଇଁଲେ ଭୀଷଣ ରୂପ ଧରି। ଭଲ୍ଲୁକ ଆକାର ଉଷ୍ଟ୍ର ଖର ରୂପ ଧରି, ଲମ୍ବଗ୍ରୀବ ଶିରୋଧବ ବଦନ ବିସ୍ତାରି। ଭୁଜ ଦଣ୍ଡାଘାତେ ତରୁ ଭଗ୍ନ ଯେ କରନ୍ତି, ଅତି ବେଗବନ୍ତେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାର ତୀକ୍ଷ୍ଣ ଶୃଙ୍ଗେ ଭୁବିଧାରି, ମନୋଜ ବେଦାମନ୍ତି ଉନ୍ନତ ରୂପ ଧରି। ସର୍ବରୂପ ଧରି ଫଣା ଉଗାରନ୍ତି ବୋଲେ, ବେନି କଲେ ବେନି ଜିହ୍ୱା ବିଜୁଳି ଚଞ୍ଚଲେ। ଉଦ୍ଗାରନ୍ତି ବିଷ କନ୍ୟା ଜଳ ସୃଷ୍ଟି ପ୍ରାୟେ, ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗ ଅଗ୍ରେ ଧରି, ଉପାଡ଼ନ୍ତି କପଭରେ ଲାଙ୍ଗୁଡ଼ ଉଭାରି। ଭୂତଗଣ ଧାମନ୍ତି ବିସ୍ତାରି ମହାକାୟ, ବେନି ପାଦ ଦିଶଇ ଖଜୁର ବୃକ୍ଷ ପ୍ରାୟ। ମୁଖ ବିସ୍ତାରନ୍ତି କିବା ଭକ୍ଷିବେ ଗଗନ, ନାସା ଅଗ୍ରେ ବହଇ ଅଣଚାଶ ପବନ। ଭଲ୍ଲୁକ ଆକାରେ ପୁଣି ଫୁଫୁନାଦ କରି, ହୃଦୟ କମ୍ପନେ ଧ୍ରୁବ ନିକଟରେ ମିଳି। ଦକ୍ଷିଣୀ ମିଳିଲା ଯେ ହୁଙ୍କାର ନାଦ କରି, ରୋଦନ କରଇ ଶିଶୁ ବେନି ପାଦ ଧରି। ଧ୍ରୁବର ନିକଟେ ଅତି କୋପେ ସେ ମିଳିଲା, ମୃଣାଳ ପ୍ରାୟକ ଶିଶୁ ମୁଣ୍ଡ ଚୋବାଇଲା। ଅଧର ବିସ୍ତାରି ସେ ରୁଧିର ପାନ କରି, ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଲିତ ପ୍ରାଣ ତୋର ଶୁଣରେ କୁମର, ସନ୍ତୋଷେ ରୁଧିର ପାନ କରିବି ତୋହର। ମୃଣାଳ ପ୍ରାୟକ ଅସ୍ଥି କରିବି ଆହାର, ଦଣ୍ଡେ ଯେବେ ରହିପାରୁ ମୋହର ଆଗର। ହେମନ୍ତ କହନ୍ତେ ପୁଣି ଗୃହକ ମିଳିଲେ, ଧ୍ରୁବ ଚାରି ପାଖେ ଶୁଷ୍କ କାଷ୍ଠ ରୁଣ୍ଡ କଲେ। ଦବାଗ୍ନି ଲଗାଇ ଯେ ବିଞ୍ଚନ୍ତେ ବକର ପତ୍ର, ବୃଷ୍ଟି ପ୍ରାୟ ଅଗ୍ନିକଣା ପଡ଼େ ଧୁବ ଗାତ୍ର। ମଣ୍ଡପ ପୂର୍ଣ୍ଣାକାରେ ବୃକ୍ଷ ଉପାଡ଼ନ୍ତି, ଦିବ୍ୟ ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି। ଗଗନେ କ୍ଷେପନ୍ତି ତରୁ ଲତା କୋଟି କୋଟି, ଅନ୍ୟାନ୍ୟ ତୃଣ ଘେନନ୍ତି ଧାମନ୍ତି ତରାଟି। ଶତ ଶତ ଶୃଗାଳ ଶବଦ ଶୁଭେ ଶୂନ୍ୟା, ଧ୍ରୁବ ପାଶେ ମିଳନ୍ତି ଯେ କୁପିତ ବଦନେ। ପୁଣି ଏକ ରାକ୍ଷସୀ ସୁନୀତି ରୂପ ଧରି, ଧ୍ରୁବର ସମୀପେ ବସେ ମାତୃମାୟା କରି। ହାହା ପୁତ୍ର ବୋଲିବେ ନିକର ହୃଦେ ତାଡ଼ି, କେଶବାସ ସମାଲ ପୁଣ ପୁଣ ପଡ଼ି। ବହୁ ମାୟା ବିନିର୍ମିତ ଚାଟୁ ବାକ୍ୟେ କହେ, ଜନନୀ ବାଲକ ମଧ୍ୟେ କେଉଁ ବା ତା ସହେ। ଅତ୍ୟନ୍ତ କାରୁଣ୍ୟେ ପୁତ୍ର ସ୍ନେହେ ସେ ରୋଦନ, ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ। ତୁହି ଏକ ପୁତ୍ର ମୋର ସଙ୍ଗେ କେହି ନାହିଁ,
କେବଳ ତୋହର ଧ୍ୟାନେ ପ୍ରାଣ ମୁଁ ରଖଇ। ତୁହି ମୋ ରକ୍ଷକ ତୋର ତହୁ ଆନ ନାହିଁ। ତୋର ବନ ଗମନେ ଅଜ୍ଞାନ ମୋର ଦେଇ। ତୋର ବିନୁ ମରଣ ନିକଟେ ମୋର ମିଲେ। କାଲ ସର୍ପ ପ୍ରାୟ ମତେ ନିତ୍ୟ ନିତ୍ୟ ଜାଲେ। ତୋହର ଉଦ୍ଦେଶ୍ୟ ମୁଁ ଅନେକ ଗ୍ରାମ ପୁରେ। ଖୋଜି ନ ପାଇଲି ବୋଲା ଅନେକ ପ୍ରକାରେ। ବନଗିରି ପାଟଣା ଅନେକ ପୁରେ ଖୋଜି। ପ୍ରାଣ ରକ୍ଷା କରଇ ଉଦ୍ରକ ପତ୍ର ଭୁଞ୍ଜି। ଯେଉଁ ଦିନୁ ମୋର ପୁରୁ ହୋଇଲୁ ବାହାର। ନିତ୍ୟ ଶବଦ ଉଛୁଲେ କଣ୍ଠେ ଆକାର। ଯେତେ ଦିନେ ତୋହର ବିହୁନେ ଥିଲି ମୁହିଁ। ସପତ୍ନୀର ବାଣୀ ମୁହିଁ ସହି ନ ପାରଇ। ଦାବାଗ୍ନି ବନକୁ ଯେନେ ବହେ ଗ୍ରୀଷ୍ମ କାଲେ। ସପତ୍ନୀ ବଚନାନଲ ଦହେ ଅତି ବଳେ। ନିଦ୍ରା ଉଜାଗର ମୁହିଁ ନ ଜାଣଇ କିଛି। ଶୟନ ଭୋଜନ ମାନ ନ କରଇ କିଛି। ତପତ ଯୋଗିନୀ ଯୋଗ ପ୍ରାୟ କରି ଧ୍ୟାନ। ସ୍ୱପ୍ନରେ ହୀନ ଦେଖଇ ତୋହର ବଦନ। ତୋହର ବଦନ ମୁହିଁ ପ୍ରତିକ୍ଷଣେ ଦେଖି। ତୋହର ମୁଖ ଧ୍ୟାନେ ମୋର ସ୍ରବେ ବେନି ଆଖି। ଅନେକ ପ୍ରକାରେ ମାତୃ ବଚନ ହିଁ ଶୁଣି। ସମାଧି ସଂଯୋଗେ ଧ୍ରୁବ ମନେ ମନେ ଗୁଣି। ବିଚାରଇ ଜନନୀ ଏ ନୁହଇ ମୋହର। ସର୍ବଦା ଜାଣଇ ଏ ଅସୁରୀ ମାୟା ଘୋର। ଏମନ୍ତେ ବିଚାରି ମନେ ନିଶ୍ଚଲେ ରହିଲା। ରଖ ଏ ଗୋବିନ୍ଦ ବୋଲି ଶରଣ ପଶିଲା। ଏମନ୍ତ ଅସୁରୀ ମାୟା ଇନ୍ଦ୍ରର ବଚନେ। ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନୋହିଲେ। ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ସକଲେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ। ନିଶି ଅନ୍ଧକାର ଯେନେ ତପନ ଉଦୟେ। ସର୍ବଭୂତ ବଲ ଧ୍ରୁବ ଚରଣେ ନ ମିଲେ। ବ୍ୟର୍ଥ ମନୋରଥେ ନିଜ ମନ୍ଦିରେ ମିଳିଲେ। ଇନ୍ଦ୍ର ଆଦି ଦିଗପାଲେ ଭୂତ ବଲ ଭଗ୍ନେ। ପୁଣି ବିଚାରନ୍ତି ବସି ବିଘ୍ନ ହନୁମାନେ। ବିଚାରି ନ ପାରି ଦୁଃଖ ମନେ ଦେବଗଣ। ଶରଣ ପଶିଲେ ଯାଇ ବ୍ରହ୍ମାଙ୍କ ଚରଣ। ପିତାମହ ଚରଣେ ନ ମିଲେ ଦେବଗଣ। ଦେଖି ବ୍ରହ୍ମା ପଚାରିଲେ ଆଗମ କାରଣ। ଦାତାର ବଚନ ଶୁଣି ଶିରେ କର ଯୋଡ଼ି। ଦେବଗଣ କହନ୍ତେ ଚରଣ ତଳେ ପଡ଼ି। ଉତ୍ଥାନ ପାଦର ପୁତ୍ର ଧ୍ରୁବ ତପ ତେଜେ। ଧରଣୀ କମ୍ପିଲା ଗିରି ସମୁଦ୍ର ସମାଜେ। ଆମେ ରହି ନ ପାରିଲୁ ଗଗନ ମଣ୍ଡଲେ। ତାର ତପେ କମ୍ପିଲେ ସକଲ ଦିଗପାଲେ। ତ୍ରୈଲୋକ୍ୟ ସକଲେ କେହି ନ ପାରିଲୁ ରହି। ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ଏମନ୍ତ ବଚନ ସେ ଦେବଙ୍କ ମୁଖୁ ଶୁଣି। ଊର୍ଦ୍ଧ୍ୱ ମୁଖେ କ୍ଷଣକେ କହିଲେ କୁଶ ପାଣି। ଧ୍ରୁବ ତପ ଦେଖି କିମ୍ପା ଭାଲ ଦେବଗଣ। ହରଷେ କହନ୍ତି ଧ୍ରୁବ ତପର କାରଣ। ବ୍ରହ୍ମବାଚ କହନ୍ତି ଋତୁରାନନ ଶୁଣ ଦେବଗଣେ। ଯେ ନିମନ୍ତେ ଧ୍ରୁବ ତପ କରେ ଘୋର ବନେ। ଘୋର ତପ ବଲେ ତାକୁ ବିଷ୍ଣୁ ବର ଦେବେ। ତ୍ରୈଲୋକ୍ୟ ଉପରେ ଧ୍ରୁବ ପୁରେ ବସାଇବେ। ତୁମ ଅଧିକାର ପ୍ରୟୋଜନ ନାହିଁ ତାର। ନିଶ୍ଚିନ୍ତେ ଗମନ କର ଦେବେ ନିଜ ପୁର। ବିଷ୍ଣୁ ଭକ୍ତି ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ।
କେବେ ହେଁ ତପର ବୋଲେ ନ କରେ ସେ ଗର୍ବ। କେବେ ହେଁ ପରକୁ ପୀଡ଼ା ନ କରଇ ଚିତ୍ତେ, ନିରନ୍ତରେ ରହେ ସର୍ବଜନଙ୍କର ହିତେ। ବିଷ୍ଣୁଙ୍କ ଆଦେଶେ ଧ୍ରୁବ ଆସନେ ବସିବ, ତୁମ ଦିଗପାଲ ପଦ ନିଶ୍ଚଲେ ରହିବ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ, ନିଜପୁରେ ଦେବତାଏ ଗଲେ ତୋ ସମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଲିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ଅମୃତ ବରଷେ କିବା ମଧୁବନ ବନେ, ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ। ତପ ତେଜ ଶାନ୍ତି କର ଅମୃତ ବଚନେ, ତପ ଶାନ୍ତି କଲା ଧ୍ରୁବ ବିଷ୍ଣୁ ଦର୍ଶନେ। ଶ୍ରୀ ଭଗବାନ ବାଚ, ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପିଗଣେ ଶ୍ରେଷ୍ଠ ତୁ ବୋଇଲୁ ସର୍ବମତେ। ବାଲକ ବୟସ ତୋର ଅତି ସୁକୁମାର, କାହିଁ ଘୋର ତପବନେ ସାଧନେ କଠୋର। ଏମନ୍ତ ବଚନ ବିଷ୍ଣୁ ତହୁଁ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼ି ବହେ ମୃଦୁ ଭାବ। ଅମୃତ ବଚନେ ବିଷ୍ଣୁ ବଚନ ଶୁଣିଲା, ଉନ୍ନୀଳ ଲୋଚନେ ଊର୍ଦ୍ଧ୍ୱ ମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ପ୍ରାୟ ଗଗନେ ପ୍ରକାଶେ, ନୀଲୋତ୍ପଳ ସମୂହ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରେ, ଧ୍ରୁବକୁ ଧଇଲେ କୋଲେ ତୋଲିବେନି କରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବାମ ଭୁଜେ ଆଲିଙ୍ଗନ ପୁଲକ ଶରୀରେ। କୃଷ୍ଣ କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରି ଚରଣେ ଯୁଗ ହୃଦେ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଦଶସ୍କନ୍ଧେ ଧ୍ରୁବ ବିଷ୍ଣୁ ପ୍ରସନ୍ନେ ନାମ ନବମୋऽଧ୍ୟାୟः।